ବାଣ ଜାଳିଛି ତୋ ମହିମା ପାପି ପରା ତୋ ପାଖରେ ପାଏ କ୍ଷମା। ଆପଣଙ୍କ ମେଳାକୁ ଆସିଯାଇଛି ମୋ ସୁନାର ଚକ୍ରୀ अरे रथ समୟରେ ଏଇ ମାକା ପାଣି ହେଇଗଲା ପରେ ଭାଙ୍ଗ କରି ଦେଇଛନ୍ତି ହେଲା। ଆଚ୍ଛା ଭାଙ୍ଗ ତ ଖାଇ ଦେଇଛି ସେଟା ମଦନାନନ୍ଦ ଟେଳ ଆଚ୍ଛା ହେଲା ସେଇ ଗୁଣ୍ଠୁ ଗଲା ଖାଇ ଦେଇଛୁ। ମୋର ଗୋଟେ ସେଇ ଜେଠା ମାନେ ବଡ଼ବାପା ତାର ପୁଅଟା ପାଇଗଲା। ଏ ମନ ମୋ ସେ ସମୟରେ ନାଚ ମୁଁ ଭକୁଆ ହେଇଗଲି ସେ ଯାହା କହୁଛି ଶହେ ଉଠି ଗଲେ এই রাস্তাটা भी नहीं मेन नहीं हाँ हाँ मंडे मंडे डायरी सरी जीव ମୁଁ ତ ଥକି ଦିଏ ନା ଛୁଆ ଯଦି ଚିହ୍ନିଛ ମତେ ଆଗୁଆ କୁହନି ମୁଁ ଖୋଜି ହେଇଯିବି ଡାଇରେକ୍ଟ ପହଞ୍ଚିଯିବି ହେଲା। हाँ
समारोह काला फिल्म है